ସସ୍ପେଣ୍ଡ କରୁଛନ୍ତି ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ ଏମିତି ସସ୍ପେଣ୍ଡକୁ ମୁଁ ଖାତିର କରୁନାହିଁ। ମୁଁ ଲୋକଙ୍କର ସାଙ୍ଗରେ ଅଛି, ଲୋକଙ୍କର ସମସ୍ୟା, ଲୋକଙ୍କର କଥା ମୁଁ ବିଧାନସଭାରେ ଉଠାଇବାର ମୋର ଅଧିକାର, ମୁଁ ଉଠାଇବି। ଆଚ୍ଛା, ସେମାନେ ଯେତେବେଳେ ଆପଣ ବିଜେଡି ସୃଷ୍ଟି ହେଇଥିଲା ଆଉ ଜ୍ଞାନ ସାମନ୍ତରାୟଙ୍କୁ ଗୋଡ଼େଇ ଗୋଡ଼େଇ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡ଼େଇଥିଲେ, ସେତେବେଳେ କ'ଣ କେଉଁ ନୀତି ଥିଲା? ଆମେ କ'ଣ ସେମିତି କରିଥିଲୁ? ସେମାନେ ପରମ୍ପରା ସୃଷ୍ଟି କରିଛନ୍ତି। ଅଶୋକ ଦାସ ଗଭର୍ଣ୍ଣରକୁ ବାଡ଼େଇଥିଲେ, ବିଡ଼ି ଜତିକୁ, ଆଉ ଏମାନେ ଜ୍ଞାନ ସାମନ୍ତରାୟଙ୍କୁ ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ବାଡ଼େଇକରି ତାଙ୍କର ଧୋତି ଟାଣି ନେଇଯାଇଥିଲେ। ଏମାନେ କ'ଣ ନୀତି ନିୟମର କଥା କହୁଛନ୍ତି? ଆଉ ବାଚସ୍ପତି ଯେଉଁ ଭଳି ଢଙ୍ଗରେ ବିଧାନସଭା ଚଳାଉଛନ୍ତି ସେ ଢଙ୍ଗକୁ ପ୍ରତିବାଦ କରାଯିବ ନାହିଁ? ମୁଁ ପଶ୍ଚାତ୍ତାପ କରୁନି। ତ ବଡ଼ ଖବର ଯା ବର୍ତ୍ତମାନ ସମୟରେ ଆସି ପହଞ୍ଚୁଛି, ବିଜେପି ଅନେକ ଫୁପଡ଼ା ହେଇଛି, ଇୟରଫୋନ୍ ଅନେକ ଫୁପଡ଼ା ହେଇଛି, ଚପଲ ଫିଙ୍ଗା କଥା ମୁଁ କହିବି ନାହିଁ, ଯେହେତୁ ଚପଲ ଫୁପଡ଼ା କଥା ମୁଁ ଦେଖି ପହଞ୍ଚୁଛି। ବିଧାନସଭାରେ ଚପଲ ଫିଙ୍ଗା ଘଟଣାକୁ ନେଇ ବିଜେପିର ତିନି ବିଧାୟକ ନିଲମ୍ବିତ ହୋଇଥିବାର ବର୍ତ୍ତମାନ ସମୟର ବିବ୍ରେକିଂ ଆସି ପହଞ୍ଚୁଛି, ଯେ ଆଜି ଦିନବେଳେ ଏଭଳି ଏକ ଅପ୍ରୀତିକର ସୃଷ୍ଟି ହୋଇଥିଲା ବିଧାନସଭାରେ, ଯେତେବେଳେ ବାଚସ୍ପତିଙ୍କ ଉପରକୁ ଚପଲ ଫିଙ୍ଗା ଯିବାର ଅଭିଯୋଗ ଆସିଥିଲା। ଆଉ ଅଭିଯୋଗ ଆସିଥିଲା ଯେ ବିଜେପି ବିଧାୟକମାନେ ଏଭଳି କାଣ୍ଡ କରିଛନ୍ତି। ସେତେବେଳେ ଗୃହ ଚାରିଟା ଯାଏଁ ମୁଲତବୀ କରାଯାଇଥିଲା। ପରବର୍ତ୍ତୀ ମୁହୂର୍ତ୍ତରେ ବାଚସ୍ପତି ନିଜେ କହିଥିଲେ ଯେ କେଉଁଠି ନା କେଉଁଠି ସିସିଟିଭିର ଅନୁଧ୍ୟାନ କରାଯାଉଛି, ଆଉ ଆଇନ ତା ବାଟରେ ଯିବ। ବର୍ତ୍ତମାନ ସମୟରେ ଯାହା ସୂଚନା ଆସି ପହଞ୍ଚୁଛି ଯେ ବିଜେପିର ତିନି ବିଧାୟକ ନିଲମ୍ବିତ ହୋଇଥିବାର ଖବର ଆସି ପହଞ୍ଚୁଛି। ଦିବ୍ୟଜ୍ୟୋତି ମହାନ୍ତି ପ୍ରତିନିଧି ଅଛନ୍ତି, ସିଧାସଳଖ ନେଇ ଚାଲୁଛୁ। ଦିବ୍ୟଜ୍ୟୋତି, ଏହି ଘଟଣାର ଅପଡେଟ୍ କ'ଣ ବର୍ତ୍ତମାନ ସମୟର? କେଉଁ କେଉଁ ବିଧାୟକଙ୍କୁ ସସ୍ପେଣ୍ଡ କରାଯାଇଛି? ଦେଖନ୍ତୁ, ନିଶ୍ଚିତ ଭାବରେ ଯେତେବେଳେ ବାଚସ୍ପତି ସମ୍ପୂର୍ଣ୍ଣ ଭିଡ଼ିଓକୁ ମଗାଇଥିଲେ ଏବଂ ଭିଡ଼ିଓ ସର୍ବବେଳେ ବୈଠକରେ ଯାଞ୍ଚ କରାଯାଇଥିଲା, ଭିଡ଼ିଓକୁ ଦେଖାଯାଇଥିଲା, ଯେଉଁଥିରେ ବିରୋଧୀ ନେତା ପ୍ରଦୀପ୍ତ ନାୟକ ଥିଲେ, କଂଗ୍ରେସ ବିଧାୟକ ଦଳ ନେତା ନରସିଂହ ମିଶ୍ର ଥିଲେ, ସଂସଦ ବ୍ୟାପାର ମନ୍ତ୍ରୀ ବିକ୍ରମ କେଶରୀ ଆରୁଖ ଥିଲେ ଏବଂ ସରକାର ଦଳ ମୁଖ୍ୟ ସଚିବ ପ୍ରମିଳା ମଲ୍ଲିକ ଥିଲେ। ସମସ୍ତେ ଏହି ଭିଡ଼ିଓକୁ ତର୍ଜମା କରିଥିଲେ ଏବଂ ତର୍ଜମା କରାଯିବା ପରେ ବାଚସ୍ପତି ଆସିଥିଲେ। ବାଚସ୍ପତି ଘୋଷଣା କରିଥିଲେ ଯେ ପ୍ରସ୍ତାବ ଦେବା ପାଇଁ, ସରକାର ଦଳ ମୁଖ୍ୟ ସଚିବ ପ୍ରମିଳା ମଲ୍ଲିକଙ୍କୁ ପ୍ରସ୍ତାବ ଦେବା ପାଇଁ ଘୋଷଣା କରିଥିଲେ। ପ୍ରମିଳା ମଲ୍ଲିକ ଗୋଟିଏ ମୋସନ ଆଣିଥିଲେ, ସେ ମୋସନରେ କହିଥିଲେ ବିଧାନସଭା ଯେଉଁ ରୁଲ୍ ଆଣ୍ଡ ପ୍ରୋସିଜିଓର ଅଛି, ସେ ପ୍ରୋସିଜିଓର ଅନୁଯାୟୀ ବିଧାୟକ ଜୟନାରାୟଣ ମିଶ୍ର, ବିରୋଧୀ ଦଳ ଉପନେତା ବିଷ୍ଣୁ ସେଠୀ ଏବଂ ବିରୋଧୀ ଦଳ ମୁଖ୍ୟ ସଚେତକ ମୋହନ ମାଝୀଙ୍କୁ ସସ୍ପେଣ୍ଡ କରାଯାଉ ଏବଂ ପରବର୍ତ୍ତୀ ସମୟରେ ମୋସନଟିକୁ ପାସ୍ କରାଯାଇଥିଲା। ଏବଂ ଯେହେତୁ ଶାସକ ଦଳର ସଂଖ୍ୟାଗରିଷ୍ଠତା ରହିଛି, ସେଥିପାଇଁ ଭୋଟ୍ ହେବା ପରେ, ବାଚନିକ ଭୋଟ୍ ହେବା ପରେ ଏହାକୁ ହିଁ ଗୋଟିଏ ପାସ୍ କରାଯାଇଥିଲା ଏବଂ ଯେଉଁଥିରେ ବାଚସ୍ପତି ତିନି ଜଣଙ୍କୁ ସସ୍ପେଣ୍ଡ କରାଗଲା ବୋଲି ଘୋଷଣା କରିଥିଲେ ଏବଂ ତତ୍କ୍ଷଣାତ୍ ଗୃହ ଛାଡ଼ିବା ପାଇଁ ତିନି ଜଣଙ୍କୁ ନିର୍ଦ୍ଦେଶ ଦେଇଥିଲେ ବାଚସ୍ପତି। ସିଧାସଳଖ ଆପଣ ଭିଜୁଆଲ୍ ଦେଖିପାରୁଥିବେ, ବିଜେପିର ତମାମ ସଦସ୍ୟମାନେ, ବିଧାୟକମାନେ ଏଠାରେ ପ୍ରତିବାଦ କରୁଛନ୍ତି, ଗାନ୍ଧୀ ମୂର୍ତ୍ତି ତଳେ ସେମାନେ ଧାରଣା ଦେଇଛନ୍ତି, ବାଚସ୍ପତି ପକ୍ଷପାତତା କରୁଛନ୍ତି ଏବଂ ଚାରୋଟି ଅଭିଯୋଗ ନିର୍ଦ୍ଦିଷ୍ଟ ଭାବରେ ଅପରାହ୍ନଠୁ ବିଜେପି ବିଧାୟକମାନେ ଆଣୁଛନ୍ତି ବାଚସ୍ପତିଙ୍କ ନାଁରେ। ପ୍ରଥମ ଅଭିଯୋଗ ହେଉଛି ଯେ ବାଚସ୍ପତି ପକ୍ଷପାତତା କରୁଛନ୍ତି, ଗୃହକୁ ଅସାମ୍ବିଧାନିକ ଅଗଣତାନ୍ତ୍ରିକ ପ୍ରକ୍ରିୟାରେ ପରିଚାଳନା କରୁଛନ୍ତି, ଏ ହେଉଛି ପ୍ରଥମ ଅଭିଯୋଗ। ଦ୍ୱିତୀୟ ଅଭିଯୋଗ ଯେ ବିରୋଧୀଙ୍କ ପକ୍ଷରୁ ଯେଉଁ ମୁଲତବୀ ପ୍ରସ୍ତାବ ଆଗତ କରାଯାଇଥିଲା ଖଣି ସମ୍ପର୍କିତ, ତାହାକୁ ବାଚସ୍ପତି ଗ୍ରହଣ କରିନଥିଲେ। ତୃତୀୟ ଅଭିଯୋଗ ଥିଲା ଯେ ବାଚସ୍ପତି କେଉଁ ନା କେଉଁଠି ବିଜେପି ବିଧାୟକ ଏବଂ ଅନ୍ୟତମ ବିଧାୟକମାନଙ୍କୁ ଗୃହରେ କହିବା ପାଇଁ ସୁଯୋଗ ଦେଉନାହାନ୍ତି, ଯେଉଁ ସମୟରେ ବିରୋଧୀ ଦଳ ନେତା ଛିଡ଼ା ହୋଇଥିଲେ କହିବା ପାଇଁ ତାଙ୍କୁ ସୁଯୋଗ ଦିଆଗଲା ନାହିଁ, ଏ ଅଭିଯୋଗ ମଧ୍ୟ ଆସିଥିଲା। ତ କେଉଁ ନା କେଉଁଠି ଯେଉଁ ଅଭିଯୋଗ ସବୁ ରହିଛି ସେ ବିଷୟରେ ଆଲୋଚନା କରିବା, ସେଠାରେ ବିରୋଧୀ ଦଳ ନେତା ଯୋଡ଼ିଛନ୍ତି। ଆଜ୍ଞା, କ'ଣ କହିବେ? ଆମେ ଯେତେବେଳେ ଗୃହରେ ଆଡଜର୍ଣ୍ଣମେଣ୍ଟ ମୋସନ ପରେ ଯେତେବେଳେ ହାଉସରେ ବିଲ୍ ପାରିତ ହେଲା, ବିଲ୍ ପାରିତ ହେବା ସମୟରେ ହୋହାଲ୍ଲା ଚାଲୁଥିଲା, ହୋହାଲ୍ଲା ସମୟରେ ବିଲ୍ ପାରିତ କରା ନ ଯାଉ ଏ ସମୟରେ ମୁଁ ଛିଡ଼ା ହେଲା ପରେ ମଧ୍ୟ ମୋତେ କହିବାକୁ ବାଚସ୍ପତି ଦେଲେ ନାହିଁ। ଏ ସମୟରେ ମୋହନ ଭାଇ ଉତ୍ତ୍ୟକ୍ତ ହେଲେ ଏବଂ ହେଡ଼ଫୋନ୍ଟାକୁ ସେ ସମୟରେ ଫିଙ୍ଗିଥିଲେ, ତାପରେ କିଛି ଅପ୍ରୀତିକର ଘଟଣା ଘଟିଲା ବୋଲି ଆଜି ତିନି ଜଣ ବିଧାୟକକୁ ସସ୍ପେଣ୍ଡ କରାଗଲା। ତାରି ପାଇଁ ଆମେ ସେଇଠି ତ କହିବାକୁ ଦେଲେ ନା, ଆମର ପକ୍ଷ ରଖିବାକୁ ଦେଲେ ନାହିଁ, ତାର ପାଇଁ ଆମେ ହୋହାଲ୍ଲା କଲୁ ଏବଂ ତେଣୁ ତାଙ୍କ ବିରୁଦ୍ଧରେ ମୋତେ କହିବାକୁ ସୁଯୋଗ ଦେଲେ ନାହିଁ। ଫେର୍ ମୁଁ ଭାବିଲି ସେମାନେ ଆମେ ଭିଡ଼ିଓ ଦେଖି ସାରିଲା ପରେ କାଲି ଆମକୁ କହିବାକୁ ଅଧିକାର ଦେବେ, କହିବାର ଅଧିକାର ଦେଲେ ନାହିଁ। ସୋମୋଟୋ ତାଙ୍କର ସ୍ୱୟଂ ସ୍ୱୟଂ ସେମାନେ ମୋସନ ମୁଭ୍ କଲେ ଏବଂ ତିନି ଜଣ ବିଧାୟକ ସସ୍ପେଣ୍ଡ କଲେ।
ତାହାରି ପ୍ରତିବାଦରେ ଆମେ ଗାନ୍ଧୀ ମୂର୍ତ୍ତି ପାଖରେ ଆମେ ଧାରଣା ଦେଉଛୁ। କାରଣ ତାଙ୍କର ଦୋଷ ଅଛି, ବାଚସ୍ପତି ବିଧେୟକ ପାରିତ ହେବା ସମୟରେ କୌଣସି ବିଧାୟକଙ୍କୁ ମୁହଁ ବନ୍ଦ କରିପାରିବେନି, ସାଧାରଣ ବିଧାୟକ ମଧ୍ୟ ଆଲୋଚନା ନେଇପାରିବେ ଯିଏ ଯେତେବେଳେ ଚାହିଁବେ। ମୁଁ ବିରୋଧୀ ଦଳ ନେତା ଭାବରେ ମଧ୍ୟ ପାର୍ଟିସିପେଟ୍ କରିବାକୁ ଚାହିଁଲି, ସେମାନେ ଆମକୁ ଶୁଣିଲେ ନାହିଁ, ଡାକିଲେ ନାହିଁ। ଏ କଥାଟି ଯେମିତି ଖୋଲାସା ନ ହଉ, ରେକର୍ଡ଼କୁ ନ ଯାଉ, ତାରି ପାଇଁ ବାଚସ୍ପତି ମହୋଦୟ ମୋତେ କହିବାକୁ ଦେଲେ ନାହିଁ। କ'ଣ ପାଇଁ ମୁଁ ବୁଝିପାରିଲିନି, କାହିଁକି ଏଭଳି ଭାବରେ ତରତରିଆ ଭାବରେ ଛଅ ପାଞ୍ଚ ଗୋଟି ବିଲ୍ ଆଣିଛନ୍ତି, ପାରିତ କରି ହାଉସ୍ ବନ୍ଦ କରିବାର ଯୋଜନା କରିଥିବା କାରଣରୁ ସେମାନେ ଆମ କଥା ଶୁଣିଲେ। ସେମାନେ ବି ଚାହୁଁଥିଲେ ବିଲ୍ଟା ନିର୍ଦ୍ୱନ୍ଦ୍ୱରେ ପାରିତ ହେଇଯାଉ, ଆମେ ନଥାଉ, ତାହାରି ପାଇଁ ଆମ କଂଗ୍ରେସ ବି ୱାକଆଉଟ୍ କରିଛି ଏବଂ ଆମେ ମଧ୍ୟ ପଳେଇ ଆସିଛୁ। ତା ଏ ଭିତରେ ସେମାନେ ବିଲ୍ ପାରିତ କରିବାକୁ ପସନ୍ଦ କରିଛନ୍ତି। ମିଶ୍ର ମଧ୍ୟ ଯୋଡ଼ି ହେଉଛନ୍ତି ଆମ ସହିତ ଆଲୋଚନା କରିବା, ଯେ ତାଙ୍କର ମନ ମନସ୍ଥିତି ମଧ୍ୟ ଭଲ ନାହିଁ। ଦେଖନ୍ତୁ, ମୋତେ ସସ୍ପେଣ୍ଡ କରେଇ ଦିଆଯିବା ଗୋଟେ ବଡ଼ କଥା ନୁହେଁ। ସରକାରୀ ନୀତି ନିୟମକୁ ଜଳାଞ୍ଜଳି ଦେଇ, ବିଧାନସଭାର ନୀତି ନିୟମକୁ ଜଳାଞ୍ଜଳି ଦେଇ ଯେଉଁଭଳି ଭାବରେ ସେମାନେ ବିଲ୍କୁ ପାସ୍ କଲେ, ସେ କଥାକୁ ଆପଣ ଉଲ୍ଲେଖ କରନ୍ତୁ। ହାଉସ୍ ଗୋଟେ ପାଣ୍ଡୋଲିୟମ୍ ଭିତରେ ଅଛି ଏବଂ ସେ ପାଣ୍ଡୋଲିୟମ୍ ଭିତରେ ସେମାନେ ବିଲ୍ ପାସ୍ କରୁଛନ୍ତି ଏବଂ ବିଲ୍ରେ ନିୟମ ଅଛି, କୌଣସି ଗୋଟିଏ ସଦସ୍ୟ ବି ଚାହିଁଲେ ବିଲ୍କୁ ସଂଶୋଧନ କରିପାରିବ। କିନ୍ତୁ ମାନ୍ୟବର ବିରୋଧୀ ଦଳର ନେତା ଯେଉଁ ସମୟରେ ଛିଡ଼ା ହେଉଛନ୍ତି, ସେ ସମୟରେ ନିୟମ ଅଛି ବିଧାନସଭାର, ସେ ବିରୋଧୀ ଦଳର ନେତା ଯେତେବେଳେ ଛିଡ଼ା ହେବେ ତାଙ୍କୁ କହିବାକୁ ସୁଯୋଗ ଦିଆଯିବ। ଏବଂ କିନ୍ତୁ ବିଲ୍ ପାସ୍ରେ ବି ବିରୋଧୀ ଦଳର ନେତାଙ୍କୁ ପକ୍ଷ ରଖିବା ପାଇଁ କି ସଂଶୋଧନ ଆଣିବା ପାଇଁ ଦିଆଗଲାନି, କ୍ଲଜ୍ ୱାଇଜ୍ ଏମେଣ୍ଡମେଣ୍ଟର କୌଣସି କଥା ଉଠେଇଲାନି, ସିଧାସଳଖ ସେମାନେ ପାସ୍ କରିଦେଲେ ବିଲ୍କୁ। ଏଇଟା କ'ଣ, ଏଇଟା କ'ଣ ଗ୍ରହଣୀୟ? ଭାଙ୍ଗି ସାରିଛି ଶାସକ ଦଳ। ବେଆନ୍ତ ସାମନ୍ତରାୟ ଯେତେବେଳେ ବାଚସ୍ପତି ଥିଲେ, ତାଙ୍କର କ୍ୱାର୍ଟର ପର୍ଯ୍ୟନ୍ତ ଯାଇଥିଲେ, ଗୋଡ଼େଇଥିଲେ ଏବଂ ତାଙ୍କର ଧୋତି ଟାଣିକରି ତାଙ୍କୁ ନଙ୍ଗଳା କରିଦେଇଥିଲେ। ତାପରେ ତାପରେ ସେହିମାନେ ବାଚସ୍ପତି ବିଡ଼ି ଜତି ଯେତେବେଳେ ଥିଲେ, ବିଡ଼ି ଜତିକୁ ସେମାନେ ବାଡ଼େଇଥିଲେ। ଏମାନେ କ'ଣ ନୀତି ଆଦର୍ଶର କଥା କହିବେ? ଏମାନେ କହିପାରିବେନି। ମୋତେ ସ୍ପଷ୍ଟୀକରଣ, ମୋତେ ଯେତେବେଳେ କୌଣସି ମୁଦଲାକୁ ତାର ଦଣ୍ଡ ପାଇଁ ତାକୁ ପ୍ରଥମେ ତାର ତାକୁ ସ୍ପଷ୍ଟୀକରଣ ଦେବାର ଆବଶ୍ୟକତା ଥିଲା, କିନ୍ତୁ ମୋତେ ସେତିକି ମଧ୍ୟ ଦିଆଗଲା ନାହିଁ। ଜୟନାରାୟଣ ମିଶ୍ର ପ୍ରତିକ୍ରିୟା, ଯେ କିଭଳି ତାଙ୍କୁ ସ୍ପଷ୍ଟୀକରଣ ରଖିବାକୁ ମଧ୍ୟ ଦିଆଗଲା ନାହିଁ, ଯେତେବେଳେ ଜଣେ ଦୋଷ କରିଥାଏ ତାଙ୍କର କ'ଣ ଦୋଷ ରହିଛି, ସେ କାହିଁକି ଏଭଳି ଦୋଷ କଲେ ବୋଲି ତାଙ୍କୁ ସ୍ପଷ୍ଟୀକରଣ ରଖିବେ? ସିଧା ସିଧାସଳଖ ମୋହନ ମାଝୀ ଅଛନ୍ତି, ଆମ ପ୍ରତିକ୍ରିୟା ନେବା, ଆପଣଙ୍କୁ ବି ସସ୍ପେଣ୍ଡ କରିଦିଆଗଲା। ସମ୍ପୂର୍ଣ୍ଣ ଭାବରେ ଆଜି ବାଚସ୍ପତିଙ୍କର ପାଇଁ ଏ ବିଧାନସଭା ଏକ କଳା ଦିବସ ସୃଷ୍ଟି କଲା। ମୁଲତବୀ ପ୍ରସ୍ତାବ ବିରୋଧୀ ଦଳର, ଏ ମୁଲତବୀ ପ୍ରସ୍ତାବକୁ ସେ କ୍ୟାନସେଲ କରିଦେଲେ, ଆଜି ଆଲୋଚନା କରିବା ପାଇଁ ଦେଲେ ନାହିଁ। ଦ୍ୱିତୀୟରେ ଯେତେବେଳେ ବିଲ୍ ପ୍ରସଙ୍ଗଟା ଜବରଦସ୍ତି ଆଣିଲେ, ବିରୋଧୀ ଦଳର ସଦସ୍ୟମାନେ ଉଭୟ କଂଗ୍ରେସ ଏବଂ ବିଜେପିର ଏମାନେ ୱେଲ୍ ଭିତରେ ଯେତେବେଳେ ଏ ମୁଲତବୀ ପ୍ରସ୍ତାବକୁ ନେଇକରି ହୋ ହାଲ୍ଲା କରୁଥିବା ଭିତରେ ସେ ବାଚସ୍ପତିକୁ ଜବରଦସ୍ତି ଆଣିକି କରେଇଲେ। କୌଣସି ହାଉସ୍ ଅର୍ଡ଼ର ନଥିବା ବେଳେ ବିଲ୍ ପାସ୍ ହେବାର କୌଣସି ପରମ୍ପରା ନାହିଁ, ଏଣୁକରି ସେ ଯେଉଁ ବିଲ୍ ଜବରଦସ୍ତି ପାସ୍ କରେଇଲେ, ସେ କାରଣରୁ ଯେଉଁ ପରିସ୍ଥିତି ତିଆରି ହେଲା ଏବଂ ବାଚସ୍ପତି ନିଜେ କଟାକ୍ଷ କରି କହିଲେ ସଦସ୍ୟମାନଙ୍କୁ, ଗ୍ରାମ ଶୁକରିକି ହୋଇବ ଗାଈ, ଏଭଳି ଯେଉଁ ପରିସ୍ଥିତି ତିଆରି କଲେ, ସେଥିପାଇଁ ଯାହା ପରିସ୍ଥିତି ତିଆରି ହେଲା ସେଥିପାଇଁ ନିଜେ ବାଚସ୍ପତି ଦାୟୀ ହେବେ ସମ୍ପୂର୍ଣ୍ଣ ଭାବରେ। ଏଥିରେ ଗଣତନ୍ତ୍ର ହତ୍ୟାକାରୀ ନିଜେ ବାଚସ୍ପତି ନା, ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ। ମାନ୍ୟବର ବିଧାୟକ ଦଳ ଆମର ବିରୋଧୀ ନେତାଙ୍କ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ, ଆମ ସଦସ୍ୟମାନଙ୍କ ପକ୍ଷ ରଖିବା ପାଇଁ ଦିଆଗଲା ନାହିଁ, ଏବଂ ଯେଭଳି ଭାବରେ ଗଣତାନ୍ତ୍ରିକ ହତ୍ୟା କଲେ ସିଏ ନିଶ୍ଚିତ ଭାବରେ ଏ କଥା ଓଡ଼ିଶାର ଜନସାଧାରଣ ମଧ୍ୟ ଆଗାମୀ ଦିନରେ ତାର ବିଚାର କରିବେ। ବିରୋଧୀ ଦଳ ଉପନେତା, ବିରୋଧୀ ଦଳ ମୁଖ୍ୟ ସଚେତକଙ୍କୁ ସସ୍ପେଣ୍ଡ କରିବା ମାନେ ଗୋଟିଏ ଦଳର ପକ୍ଷଚ୍ଛେଦ କଲା ଭଳି ବିଧାନସଭାରେ ଲାଗୁଛି, କାହିଁକି? ଆପଣମାନେ କ'ଣ ସରକାରରୁ ଅଧିକ ଅଡ଼ୁଆ କରୁଛନ୍ତି? ନିଶ୍ଚିତ ଭାବରେ ଯେତେବେଳେ ବିଧାନସଭାକୁ ଆମେ ବିଭିନ୍ନ ସମସ୍ୟା କଥାକୁ ନେଇକରି ବିଧାନସଭାରେ ଆମେ ଉପସ୍ଥାପନ କରୁଛୁ ଏବଂ ବିଧାନସଭାକୁ ହା ହଲ୍ଲା ମାନେ ଆମର କଥାକୁ ଜବରଦସ୍ତି ଆମେ ଏଠି ୱେଲ୍କୁ ଯାଇକରି ବିକ୍ଷୋଭ କରୁଛୁ, ସେ ସମୟରେ ସରକାର ଅଡ଼ୁଆରେ ପଡ଼ିଯାଉଛନ୍ତି। ଖଣି ପ୍ରସଙ୍ଗ ଥିଲା, ଖଣି ଦୁର୍ନୀତି ଥିଲା, ଏହାକୁ ଆଲୋଚନା କରିଥିଲେ ସରକାର ଅଡ଼ୁଆରେ ପଡ଼ିଥାନ୍ତେ, ସେଥିପାଇଁ ସେମାନେ ଖଣି ପ୍ରସଙ୍ଗକୁ ଆଲୋଚନାକୁ ନେଲେ ନାହିଁ।
एवं से आज संपूर्ण भाव में खणी प्रसंग को आडजमेंट पर्सन मुलतवी आकार प्रस्ताव को आग्रह करदे आईपाई आम जिते हो हल्ला कलु जोरजबरस्ती आलोचना करलु करने चाहूँ से मना कैर मुझे जहाँ जाणी जिते बड़े आज्ञा सरकार उपरे विपद माड़ आसे जिते बड़े भाग्य खराब पड़े जिते बड़े सरकार अनीति काम करती दुर्नीति करती से घटना घटे आज आमको सस्पेंड कले मुझे स्वागत करुच्ची निश्चित भाव में सरकार पतन होगापी सरकार आगामी दिन में खत्म होगापी ये गोटे हूँ लक्षण आईपाई आज आमको सस्पेंड कर आगामी दिन में देखिए ये दल निश्चिन्न होशार विरोधी प्रमुख भूमिका था विरोधी को बाचस्पति न शुणा विरोधी कथ को ग्रहण न करवा युक्ति कौन कहले बाचस्पति विरोधी कथ को ग्रहण न करवा न शुणा ये संपूर्ण भाव निरपेक्षता नुह ये संपूर्ण भाव गणतंत्र विरोधी जड़े विधानसभा बाचस्पति जड़े गणतंत्र हत्याकारी एक कला दिवस आज से सृष्टि कर आडजमेंट मोशन को संपूर्ण भाव से आग्रह करेंगे ये विरोधर अधिकार अच्छी मुलतवी प्रस्ताव आणवर एवं जिते बड़े वेल अर्डर रखे वेल रे विरोधी सदस्य मैंने थे से कौन सी बिल पास होगा कथा नुह ये ये हूँ गणतंत्र कथा अच्छी ताकि से हत्या कर जबर जबरदस्ती या पास कर ना मु कौन सी प्रकार प्रस्ताव ना मु दुखित भी अनुभव करूना मुझे संपूर्ण भाव में गणतंत्र हत्याकारी निजे बाचस्पति होता कारण मुझे स्वागत करुच्ची जहाँ बाचस्पति जो कथा कही मत गृह को न जावाई मु गृह को जीवि ना ये गणतंत्र को रक्षा करने आमर जो मौलिक अधिकार अच्छी ताकु बंचेया पाई आमे ए कथा को आज लोकंक पाख को ए कथा को नहीं करी जीवु राज्यपाल को भेटिबा कथा आमे एपर्यंत चिंता करिनाउ आमे आगे धरना रे बसिचू गांधी मूर्ति पाखे परवर्ती निष्पत्ति आमे कौन करिबु आम आलोचना क्रमे नबु अपूर्व आपण देखुले परवर्ती पदक्षेप कौन हम ता आगामी समय कह मुकेश मोहाली अच्छा नुआक से विधानसभा आसी ने प्रतिक्रिया ना कि भारत नुआक से विधानसभा आज्ञा मुकेश बाबू आप नुआक विधानसभा आभली परंपरा केवे आगु देखी नए जितेबाला बाचस्पति आप शुणुना विरोधी क्या बाचस्पति शुणुना ये अभियोग आपंटे आपण दलर जी उपनेता और मुख्य सचेतक बहिष्कार कर सस्पेंड कराऊ के देखु मु तो गणतंत्र हत्या करा फील करुच्ची नुआकर मुझे विधानसभा को आसी परंपरा आज मुझे एक्सपीरियंस कली आम जो स्टूडेंट थी आम अगर राज्यर विधानसभा जो वीडियो क्लिपिंग देखुलू बाचस्पति को ये व्यवहार करागला ये कराऊँ मो मन मन भावुली कहीं ये परिस्थिति सृष्टि होजे मुझे फिल करुच्ची विधायक को आप अपमानित कर स्पीकर सीट रे बसिकी आप गीत गाइबे ये देहे मंदा कि रज लगाई ग्राम सुकोरी की होब गाई क्या उद्देश्य गाई कहीं गाई से वीडियो क्लिपिंग आपठू स्पष्टीकरण देवा कथा निजे स्पीकर तो स्पीकर ये जो परिस्थिति सृष्टि है ये स्पीकर ही निजे दायी आउ गोटे विधायक हिसाब से आम जब विधेयक पर आलोचना करना तो ये कहीं आस पछपटे बस तावला बढ़ावाई आसी आम गोटे गोटे दिन में तुम आप आठ आठटा सात सातटा बिल पास करे पंडित शहे तेरह जन विधायक बिना बिना डिस्कसन बाचनिक भोट्रे जहाँ आसला मोशन रे ताकू पास कर देले तो विधायक होकर जदि आसबु निश्चित भाव में आम विधेयक उपरे आलोचना करिबु नहले आमे आज हेतिमै आज प्रोटेस्ट करुचु जे स्पीकर गणतंत्र रो हत्याकारी एवं संपूर्ण जहाँ सृष्टि हिची विधानसभा रे एतिमै स्पीकर संपूर्ण भाव रे निजे दाय तरबरे भाव रे बिल पास करने पछर कारण कोन होई परे दुर्नीति को लुचेया पई ना कोनसे को नुवा प्रसंग आने आपण देखंतु ए सरकार भाई 20 वर्ष 22 वर्ष बे अहंकारी हे गलाने विभिन्न प्रकार दुर्नीति अछि ताकू लुचेवा पई या ही तांकर प्राद आज देखु नांती खणी बिल खणी रो दुर्नीति उपरे आमे एडजमेंट मोशन अणा हेतला से कोते दिस इज नॉट द इशू ऑफ प्रेजेंट ऑकरेंस कोन इंग्लिश टेंस ना कोन भूल ना आमे पाठ पढ़िनु ना स्पीकर बेसी पाठ पढ़िनु ना ऑक्सफोर्ड यूनिवर्सिटी रु पाठ पढ़ के आछंती तो ये जो इंटरप्रिटेशन नंबर ऑफ लॉज आर देयर तो ये इंटरप्रिटेशन को भी आम विरोध करुचु एवं ये जो इश्यूटा को आज आज न आणवार मुख्य कारण हूँ जे माने
खणी पा पैसा इलेक्शन जितबार जो मसुदा यहाँ ही प्रमाणित कर देखुले तमाम विधायक मान मुकेश महालिंग नुआकर आधानसभा से कहते मुझे अनुभव आगुरी केवे करी मुक समय अगर राज्य विधानसभा जो घटनावल हुए जब देखे मत लगे कहीं घटना घटे आज विधानसभा जो पक्षपातार अभोग आसूम बाचस्पति पक्षपात कर सीधा साल बीजेपी विधायक मैंने अभोग आधा साल भिजुआल आप देख पारे कि भाव में गांधी मूर्ति तले बीजेपी तमाम विधायक मैंने बीजेपी तमाम सदस्य मैंने ये बसी धारणारत अच्छा केवल गोटे अभोग बाचस्पति पक्षपात करूँ कह सुग दिगला ना कहीं खि संपर्कित जो मूर्ति प्रस्ताव आसला कहीं आलोचना अणगला ना कहीं कहगला जहाँ बर्तमान टपिक नुहे यह सब प्रसंग को नहीं से क्षुब्ध थे जहाँ भी घटना घटी जहाँ भी अप्रतिकर परिस्थिति सृष्टि होतीपाई बाचस्पति जो आज घोषणा करनिजन को सस्पेंड कराई देखिए विरोधी दल जी उपनेता रही विष्णु सेठी और अंपटे विरोधी दल मुख्य सचेत मोहन माझी ये तमाम नेता मैंने जो मैंने आगधार नेता मैंने अर्थात यही मानक बाहर करवा अर्थात सस्पेंड करवा अर्थ बीजेपी पक्ष छेदन करवा जहाँ मोहन माझी कहवा कथा था जेहेतु बीजेपी सरकार को अड़ुआ पकाऊला बारंबार विभिन्न प्रसंग को आनी सरकार घेरुला से बीजेपी कि पक्ष छेदन कर षड्यंत्र कराई बाचस्पति अगणतांत्रिक असंवैधानिक प्रक्रिय यह पक्ष छेदन करमितक स्पष्टीकरण रखापी समय दि जाएनि क्योंठिना के विरोधी नेता कह सु दि जाएनि ये जो अभोग निहाती संगीन अभोग आम कहीपर कारण यह परिस्थिति में जितेबाला जड़े भूल कर तो से दृष्टिकोण स्पष्टीकरण भी नेबार आवश्यक रही कहीं से भूल कले जदि आप हिसाब से भूल था कहीं भूल कले क्यों परिस्थिति भूल कले स्पष्टीकरण रखार आवश्यक था स्पष्टीकरण मगाजार आवश्यक था तेज कहीं स्पष्टीकरण रखापी दिगला ना कहीं सस्पेंड कर दिगला तुरंत गृह छाड़ा निर्देश दिगला जो बर्तमान प्रश्न सृष्टि होती अन्य तमाम विधायक मैंने अच्छा प्रतिक्रिया ना नाउर नायक हूँ कि तमाम जो विधायक गण अच्छे प्रतिक्रिया ना कि भाव में ये बर्तमान डिसीजन को से कमी देखुंत नाउर नायक पाक सीधा जावाक चाहिए पचार चाहिए नाउर बाबू आप ये तले पूरा पूरी संपूर्ण भाव सरकारी दल जो अहंकार अच्छी संख्या संख्यार अहंकार बुड़ी रही मनइच्छा जहाज करने चेष्टा करुच्ची विशेषकर बीजेपी विधायक मान प्रति विरोधी दल नेता प्रति पूरा पूरी असहिष्णु मनोभाव अणदेखा करुच्ची आई तार ज्वलंत प्रमाण मिलला विरोधी दल नेता ठिया होती जितेबले मत किसी कह सुग दि जाऊ बिल के भाव में पास करुच बिल के भाव में पास करुच चित्कार कर सत्वे भी बाचस्पति कह सुग दे बर्तमान भी चार्टा बेले आम जो गलु से समय भी जो आलोचना चलता जो ये कार्यानुषान नापी सरकारी दल किसी विधायक कहते से समय भी मान्य विरोधी दल नेता ठिया है मत कह सुग दिंतु से समय भी सुजोग देने तेणु ये किभली भाव में चलती जो जो गणतंत्र कथा कहते जो गणतंत्र में संविधान आज आम आरोप लगोच्च आज से निजे रक्षा कर पार्टी जो जो विरोधी दल नेता कह सुजोग देवे ना बिना आलोचन विधेयक पास करदे ये कौ भाई संविधान तेणु एम एक चाटिया एक छत्रवाद मनोमुखी एवं अगणतंत्रीय उपाय सब कर अपराह अधिवेशन आलोचना होता यहाँ नहींक्र बीजेपी तमाम सदस्य मैंने गृह बृत्ति रखिले कि बीजेपी कौन सदस्य बृत्ति रखिले आम देख पार ना कहीं सुझाव दिगला ना ये तो आम प्रश्न जी विरोधी दल नेता आम मान्यवर विरोधी दल नेता ठिया है कहले मत सुजोग दिंतु कि सुजोग दे जना पड़ू गोटे आगु माइंड सेट कर ना आम किसी कार्यानुषान नेबू ए भाया कर पूरा पूरी अगणतांत्रिक ते आज जेकोसी जगार जो जहाँ को अभियुक्त कराए आज आम जो अच्छी विधि व्यवस्था अच्छी जेकोसी जो अभियुक्त कराए ताक सुजोग दि जाए पक्ष रखा सुजोग दि जाए से जगह मान्यवर जयनारायण मिश्र से उपस्थित थे आम मान्यवर चीफ व्हिप मोहन चरण माझी से भी उपस्थित थे कह सुग देवे ना पक्ष रखा सुजोग देने ना देवे ना पक्षर सुजोग भी देने ना कि मान्यवर विरोधी दल नेता कहार सुजोग देने ना से एकचाटिया भाव में किसी विधायक रखी ये को घोषणा कले पक्ष रखा दिगला ना जेहेतु से पक्ष रखिले एक रेकर्ड होता कौन पर कले जो कथा बाचस्पति जो अभियोग आसला सामने को आता से पक्ष रखा दिगला ना निश्चित भाव में आई जदि यदि कहना सुजोग दे था तो से रेकर्ड रही था तेणु से कौपी तेने जो आम पक्ष रखी जो कथ कही था जो कथ सबू से सब रेकर्ड होता से बाचस्पति जाणीशु
ତାଙ୍କୁ ଲୋକ ହେବା ସୁଯୋଗ ଦେଲେ କେମିତି ନଯିବ ସେଥିପାଇଁ ଷଡ଼ଯନ୍ତ୍ର କଲେ ରେକର୍ଡକୁ ଯେଭଳି ଭାବରେ ନ ଯାଉ ଏ କଥା ସବୁ ତାଙ୍କର ଯେଉଁ ଏକଛତ୍ରବାଦ କଥା କିମ୍ବା ମନୋମୁଖୀର ଯେଉଁ କଥା କିଭଳି ରେକର୍ଡକୁ ନ ସ୍ଥାନ ପାଉ ସେଥିପାଇଁ ସେ କହିବା ପାଇଁ ସୁଯୋଗ ଦେଲେ ସୁବାସ ପାଣିଗ୍ରାହୀ ଅଛନ୍ତି ପ୍ରଥମରୁ ସୁବାସ ବାବୁ ପ୍ରଥମରୁ ମଧ୍ୟ ଏଭଳି ଅନେକ ପ୍ରସଙ୍ଗ ଦେଖିଛୁ ଆପଣଙ୍କ ଘଟଣାକୁ ନେଇକରି ପ୍ରଥମ ଥର ପାଇଁ ଶାସକ ଦଳର ନେତାମାନେ ଆସିଲେ ଗୃହକୁ ଅଚଳ କଲେ ଆଜି ଯେଉଁ ସସ୍ପେଣ୍ଡ କରାଗଲା ଏହା ଭିତରେ କେମିତି ଦେଖୁଛନ୍ତି ତାର ତୁମେ ଏଠି ଦେଖନ୍ତୁ ଶାସକ ଦଳର ସମସ୍ତ ସବୁ ପ୍ରକାର ଭୁଲ ରହୁଛି ଶାସକ ଦଳ ଆଜି ଦେଖନ୍ତୁ ବିଧାୟକମାନଙ୍କୁ ବି ଆଜି ତାଙ୍କର ଏଇଭଳିଆ ବିଧାନସଭା ଚାଲିଛି ଯେ ବିରୋଧୀ ଦଳଙ୍କୁ କାହାକୁ କହିବା ପାଇଁ ସୁଯୋଗ ଦିଆଯାଉନି ଆଜି ଅପୋଜିସନ ଲିଡର ଯିଏ କି ତାଙ୍କୁ ବି କହିବାକୁ ସୁଯୋଗ ଦିଆହେବ ନାହିଁ ତେଣୁ ସେଇ ଦୃଷ୍ଟିରୁ ଆଜି ଯାହା ବି ହେଇଛି ଯାହା କିଛି ହେଇଛି ସବୁ ଠିକ୍ଠାକ୍ ହେଇଛି କିଛି ଖରାପ ହେଇନି ନିଶ୍ଚିତ ଭାବରେ ଆପଣ ସୁବାସ ପାଣିଗ୍ରାହୀଙ୍କ ପ୍ରତିକ୍ରିୟା ଶୁଣିପାରୁଥିଲେ ଯେ କିଭଳି ଭାବରେ ସୁବାସ ପାଣିଗ୍ରାହୀଙ୍କ ପ୍ରସଙ୍ଗରେ ମଧ୍ୟ ଶାସକ ଦଳର ତମାମ ନେତାମାନେ ଗୃହର ମଧ୍ୟଭାଗକୁ ଆସିଥିଲେ ଗୃହକୁ ବାରମ୍ବାର ଅଚଳ କରିଥିଲେ ତାକୁ ନେଇ କୌଣସି ନା କୌଣସି ଦିନରେ ବାଚସ୍ପତିଙ୍କର କୌଣସି ପ୍ରସଙ୍ଗ ସାମ୍ନାକୁ ଆସିପାରିନି ବାଚସ୍ପତି କୌଣସି ରୁଲିଂ ଦେଇନାହାନ୍ତି କିନ୍ତୁ ଆଜି ଯେତେବେଳେ ବିଜେପିର ବିଧାୟକମାନେ ଟିକେ କ୍ଷୁବ୍ଧ ହୋଇଯାଇଥିଲେ ଯେତେବେଳେ ତାଙ୍କ ପ୍ରସଙ୍ଗକୁ ରଖିବାକୁ ଦିଆଯାଇନଥିଲା ବିଧାନସଭାରେ ସେଥିପାଇଁ ସେମାନେ ଟିକେ କ୍ଷୁବ୍ଧ ହୋଇଥିଲେ ସେମାନେ ଟିକେ ଗୋଟେ ପ୍ରକାର ଅଶାନ୍ତ ହୋଇପଡ଼ିଥିଲେ ଏଭଳି ପରିସ୍ଥିତିରେ ତାଙ୍କ ଉପରେ ଯେଉଁ କାର୍ଯ୍ୟାନୁଷ୍ଠାନ ନିଆଯାଇଛି କେଉଁ ନା କେଉଁଠି ବିଜେପିର ପକ୍ଷଚ୍ଛେଦ କରାଯାଇଛି ବୋଲି ବିଧାନସଭାରେ ଚର୍ଚ୍ଚା ହେଉଛି ଯେହେତୁ ବିଧାନସଭାରେ ବିଜେପି ବିଭିନ୍ନ ପ୍ରସଙ୍ଗ ନେଇ ଚାଷୀ ଖଣି ପାଣି ଏଭଳି ଯେଉଁ ଦୁର୍ନୀତି ସବୁ ହୋଇଛି ବିଭିନ୍ନ ସମୟରେ ବିଭିନ୍ନ ଦୁର୍ନୀତି ବିଷୟରେ ଯେହେତୁ ପର୍ଦ୍ଦାଫାସ କରୁଥିଲେ ବିଧାନସଭାରେ ସେସବୁ ପ୍ରସଙ୍ଗ ସରକାରଙ୍କ ପାଇଁ ଅଡ଼ୁଆ ହେଉଥିଲା ସେଥିପାଇଁ ବିଜେପିର ପକ୍ଷଚ୍ଛେଦ କରିବା ପାଇଁ ଏ ହେଉଛି ସରକାରଙ୍କ ସୁଚିନ୍ତିତ ଷଡ଼ଯନ୍ତ୍ର ବୋଲି ବିଜେପିର ସଦସ୍ୟମାନେ ଅଭିଯୋଗ କରୁଛନ୍ତି ତମାମ ସଦସ୍ୟମାନେ ଆପଣ ଦେଖିପାରୁଥିଲେ ଯେ ଯେଉଁ କଥା ଆଜି ବିଜେଡ଼ି କହୁଛି ଯେଉଁ ପରମ୍ପରାର ଦୁହାଇ ଦେଉଛି ଶାସକ ଦଳ ସେହି ପରମ୍ପରାକୁ କିଭଳି ନିଜେ ସେମାନେ ଭାଙ୍ଗିଥିଲେ ଯେତେବେଳେ ସେମାନେ ପ୍ରଥମ କରି ବିଜୁ ଜନତା ଦଳ ଗଠନ କରାଯାଇଥିଲା ସେହି ସମୟରେ ଦିଆନ ସାମନ୍ତରାୟଙ୍କୁ କିଭଳି ଗୋଡ଼େଇ ଗୋଡ଼େଇ ପିଟିଥିଲେ ଏକଥାକୁ ମଧ୍ୟ ଜୟନାରାୟଣ ମିଶ୍ର କହୁଥିଲେ ଯେ କିଭଳି ଭାବରେ ଯେଉଁ ପରମ୍ପରାର ଦୁହାଇ ଦେଉଛନ୍ତି ଶାସକ ଦଳ ସେହି ପରମ୍ପରାକୁ ହିଁ ସେମାନେ ଭାଙ୍ଗିଥିଲେ ଜଣେ ବାଚସ୍ପତିଙ୍କୁ କିଭଳି ଗୋଡ଼ାଏ ଗୋଡ଼ାଏ ପିଟିଥିଲେ ତାଙ୍କ ଚାମ୍ବର ପର୍ଯ୍ୟନ୍ତ ନେଇଯାଇଥିଲେ ଏ କଥାକୁ ମଧ୍ୟ ସେ କହୁଛନ୍ତି ଅନ୍ୟପଟେ କିଭଳି ଭାବରେ ଆଉ ଜଣେ ତାଙ୍କର ବିଧାୟକ ସେ କିଭଳି ଭାବରେ କ୍ଷୁବ୍ଧ ହୋଇଥିଲେ କିଭଳି ଭାବରେ ଗୃହରେ ହଟ୍ଟଗୋଳ କରିଥିଲେ ସେ କଥାକୁ ମଧ୍ୟ କହୁଛନ୍ତି କେଉଁ ନା କେଉଁଠି ଯେଉଁ ଶାସକ ଦଳ ଆଜି ଦୁହାଇ ଦେଉଛି ପରମ୍ପରାର ନୀତି ନୈତିକତାର ଦୁହାଇ ଦେଉଛି ସେ ନୀତି ନୈତିକତା ତାଙ୍କ ବେଳକୁ କୁଆଡ଼େ ଯାଉଛି କାହିଁକି ସେ ନୀତି ନୈତିକତାକୁ ସେତେବେଳେ ରକ୍ଷା କରିନଥିଲେ ଆଜି କାହିଁକି ଯେତେବେଳେ ବିଜେପିର ସଦସ୍ୟମାନେ କିଛି ଭୁଲ କରିଛନ୍ତି ତାଙ୍କ ପାଇଁ କାହିଁକି ଆଉ ଗୋଟିଏ ନିୟମ ହେଉଛି ଏସବୁ ପ୍ରସଙ୍ଗ ସାମ୍ନାକୁ ଆସିଛି ଏବଂ ଆଉ ଗୋଟେ କଥା ଯାହା ସବୁଠୁ ବଡ଼ କଥା ହେଉଛି ଯେତେବେଳେ ଭୁଲ କଥା କହୁଛନ୍ତି ବାଚସ୍ପତି ତେବେ ଯିଏ ଭୁଲ ଯାହାଙ୍କ ନାଁରେ ଅଭିଯୋଗ ଆସିଛି ତାଙ୍କୁ କାହିଁକି ପକ୍ଷ ରଖିବାକୁ ଦିଆଗଲା ନାହିଁ କାହିଁକି ତାଙ୍କୁ ସସ୍ପେଣ୍ଡ କରି ତୁରନ୍ତ ଗୃହ ଛାଡ଼ିବାକୁ କୁହାଗଲା ଏହା ହିଁ ସବୁଠୁ ବଡ଼ ପ୍ରଶ୍ନ ସୃଷ୍ଟି କରିଛି ଏବଂ ଏ ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି ଏ ଯେଉଁ ଦୃଶ୍ୟ ଦେଖୁଛନ୍ତି ଏହା ହେଉଛି ଆଜି ଦିନରେ ଗୋଟିଏ ବଡ଼ ଇତିହାସ ସୃଷ୍ଟି କରିଛି ଯେ ବିଧାନସଭାରେ ଯେଉଁ ପରମ୍ପରା ସୃଷ୍ଟି ହେଲା ସସ୍ପେଣ୍ଡ କରାଗଲା ତିନିଜଣ ବିଧାୟକଙ୍କୁ ଏବଂ ତା ଭିତରେ କିଏ ରହିଛନ୍ତି ନା ବିରୋଧୀ ଦଳର ମୁଖ୍ୟ ସଚେତକ ରହିଛନ୍ତି ଯେ ପ୍ରତ୍ୟେକ ପ୍ରସଙ୍ଗ ଗୃହରେ ନିଜ ଆଡ଼େ ଉପସ୍ଥାପନ କରନ୍ତି ଲୋକଙ୍କ ସମସ୍ୟା ନେଇ ଆସନ୍ତି ଗୃହକୁ ଏବଂ ସ୍ଥାନୀୟ ସମସ୍ୟା ରାଜ୍ୟର ସମସ୍ୟା ସେ ଗୃହରେ ଛାତି ବାଡ଼େଇ କୁହନ୍ତି ଯେ କିଭଳି ଭାବରେ ରାଜ୍ୟର ତମାମ ପ୍ରସଙ୍ଗ ରହିଛି ସରକାର ସେ ପ୍ରସଙ୍ଗକୁ ଏଡ଼ାଇ ଯାଉଛନ୍ତି ସେ ପ୍ରସଙ୍ଗରେ ଆଲୋଚନା ହେବା ଦରକାର ଏ କଥାକୁ ନିଜ ଛାତିରେ ହାତ ବାଡ଼େଇ ସେ କୁହନ୍ତି ଯେ ଏ ପ୍ରସଙ୍ଗ ଆଲୋଚନା ହେବା ନିହାତି ଦରକାର ଏବଂ ଅନ୍ୟପଟେ ଆପଣ ଦେଖିବେ ବିରୋଧୀ ଦଳର ଉପନେତା ଯାହାଙ୍କ କଥାରେ ବିଧାନସଭା ଥରି ଉଠେ ଯିଏ ବିଧାନସଭାରେ ପ୍ରତ୍ୟେକ ପ୍ରସଙ୍ଗ ଉଠାନ୍ତି ନିଜ ଏରିଆ ପ୍ରସଙ୍ଗ ହେଉ କି ରାଜ୍ୟର ସ୍ୱାର୍ଥରେ ରାଜ୍ୟର ଲୋକଙ୍କ ସ୍ୱାର୍ଥରେ ଯେଉଁ ପ୍ରସଙ୍ଗ ରହିଥାଏ ତାକୁ ସେ ଉଠାନ୍ତି ସେହିଭଳି ଦୁଇ ଜଣ ବଡ଼ ନେତାଙ୍କୁ ଆଜି ସସ୍ପେଣ୍ଡ କରାଯାଇଛି ଅର୍ଥାତ୍ ବିଜେପିର ପକ୍ଷଚ୍ଛେଦନ କରିବା ପାଇଁ ଏ ଷଡ଼ଯନ୍ତ୍ର ଥିଲା ଏ କଥା ପ୍ରମାଣିତ ହେଉଛି ଯାହା ବିଜେପିର ସଦସ୍ୟମାନେ ଅଭିଯୋଗ କରୁଛନ୍ତି ଯେ ବିଜେପିର ପକ୍ଷଚ୍ଛେଦ ପାଇଁ ଏଭଳି କରାଯାଇଛି ତମାମ ନେତାମାନଙ୍କୁ ଯେଉଁଭଳି ଭାବରେ ଦଣ୍ଡାଦେଶ ଶୁଣାଇ ଦେଇଛନ୍ତି ବାଚସ୍ପତି ତ କେଉଁ ନା କେଉଁଠି ଏଥିରୁ ଏ ଯେଉଁ ଧାରଣା ଚାଲିଛି କ'ଣ ଷ୍ଟାଣ୍ଡ ସାମ୍ନାକୁ ଆସୁଛି କାରଣ ଯେତେବେଳେ ତିନି ବିଧାୟକଙ୍କୁ ନିଲମ୍ବିତ କରାଯାଇଛି ବିଜେପିର ଏମାନେ ମଧ୍ୟ ଅଭିଯୋଗ ଆଣୁଛନ୍ତି ଯେ ବାଚସ୍ପତି ପକ୍ଷପାତିତ୍ୱ କରୁଛନ୍ତି ବିରୋଧୀଙ୍କ ମୁଲତବୀ ପ୍ରସ୍ତାବକୁ ଗ୍ରହଣ କରୁନାହାନ୍ତି ଏପରିକି ବିଜେପି ବିଧାୟକଙ୍କୁ କହିବାକୁ ମଧ୍ୟ ବିଧାନସଭାରେ ବା ଗୃହରେ ସୁଯୋଗ ଦେଉନାହାନ୍ତି ସେପଟେ ଶାସକ ଦଳ ତରଫରୁ କିଛି ଷ୍ଟାଣ୍ଡ ସାମ୍ନାକୁ ଆସିଲାଣି କିଛି ପ୍ରତିକ୍ରିୟା ସାମ୍ନାକୁ ଆସିଲାଣି ନିଜେ ବାଚସ୍ପତି ଯେତେବେଳେ ନିଷ୍ପତ୍ତି ଶୁଣାଇଲେ ଯେ ତିନି ଜଣଙ୍କୁ ସସ୍ପେଣ୍ଡ କରାଯାଇଛି ସେତେବେଳେ ସେ କେଉଁ ଆଧାରରେ ସସ୍ପେଣ୍ଡ କରାଯାଇଛି ବୋଲି କହିଲେ ଏ ନେଇ ନିଜେ କିଛି ପ୍ରତିକ୍ରିୟା ରଖିଛନ୍ତି ନା ବିଧାନସଭା ତରଫରୁ କୌଣସି ପତ୍ର ସାମ୍ନାକୁ ଆସିଛି
देखु अपूर्व ए पर्यंत विधानसभा पक्षर ना कौन पत्र आचस्पति पक्षर ना कौन प्रतिक्रिया दिखाई ना शासक दल मुख्य सचेतक प्रमीला मल्लिक पक्षर कौन प्रतिक्रिया मिल पार्टी वर्तमान परिस्थिति में मुझे कहि जहाँ अपराह अधिवेशन पूर्व जितेबले सामान अभोग जे बाचस्पति पक्षपात कर प्रसंगे मुझे निजे प्रमीला मल्लिक जे सरकारी दल मुख्य सचेतक रही प्रश्न करी जे बीजेपी विधायक मैंने अभोग करपति पक्षपात करपति विरोधी नेता कहवाक सुजोग देना बाचस्पति कहीं एक निर्दिष्ट प्रसंग को मुलत प्रस्ताव आकार आसवाक देना यही जो तमाम प्रसंग रही बीजेपी सदस्य मान अभोग बाचस्पति प्रकृत में पक्षपात कर प्रसंग मुझे पचार चाहिए कि प्रमीला मल्लिक ए प्रसंग को एड़े जाते उत्तर था बाचस्पति कौन पक्षपातिता करना गोटे धाड़िया उत्तर दे प्रमीला मल्लिक आम क्यमेरा सामने चली जाते कि वर्तमान परिस्थिति ना प्रमीला मल्लिक ना बाचस्पति सूर्यनारायण पात्र ना विधानसभा पक्षर कौन सूचीपत्र कौन कागजपत्र मिल पारे जो सस्पेंड करागला क्यों आधार करागला जहाँ कहुच्च विधानसभा रूल आंड प्रोसीजर से ही मुताबक कर देखिए अतीत अनेक घटना घटी अनूप साय ये भाव में विजिटर गैलेरी को चप्पल फोपाड़ पूर्व अनेक घटना घटी जहाँ जनन मिश्र कहते शासक दल निजे परंपरा भांगी जो परंपरा धुआई दे शासक दल विधायक मैंने तमाम विधायक मैंने आज गृह बृत्ति रखते आम शुणुलु किभली भाव में निंदा करते कि भाव में कार्यसन से अड़ी बसी कि प्रकृत में जो शासक दल दुआई दे 1997 मसीह जितेबले गठन होता विजु जनता दल से ही समय जे दियान सामंतराय रही तत्कालीन बाचस्पति गोड़ाई गोड़ाई पिटी थे अभियोग निजे जनन मिश्र आणुंट क्यों ना क्यों यहाँ ही संगीन जे जो शासक दल बर्तमान अभियोग आणुच्ची बाचस्पति विरोध में बाचस्पति के भाव गृह परिचालन पक्षपात करती भाव बीजेपी सदस्य मान गृह प्रश्न करार सुजोग दि जाऊना मुलतवी प्रस्ताव को बाचस्पति ग्रहण करूना सहित गांधी मूर्ति तले बीजेपी विधायक मैंने धारणा बसी जहाँ वर्तमान अपडेट जे पोडियम उपरकु चप्पल फिंगा घटना रे वर्तमान बाचस्पति बीजेपी रो तीन विधायक जयनारायण मिश्र विष्णु सेठी एवं तसहित मोहन माझी माझी तीन जन को सस्पेंड करथिबा बळे सबडे ए सस्पेंड नै तीव्र प्रतिवाद जणाईछि बीजेपी आ विधानसभा रे थिबा विधानसभा परिसर रे थिबा गांधी मूर्ति तले बीजेपी विधायक माने वर्तमान धारणा रे बसिछन्ति बहुत बहुत धन्यवाद दिव्यज्योति महांति आम प्रतिनिधि जैक सीधासलख विधानसभा परिसर रु एने तमाम अपडेट आपन पाखरे पहुंचाउथिले समस्त रिछि अर्गस विवेकिंग को एठ रखुछु नमस्कार।